ଗତକାଲି ଯେତେବେଳେ ଖବର ପହଞ୍ଚିଥିଲା ସମ୍ପୂର୍ଣ୍ଣ ଆନ୍ଦପୁର ପୁରା ସ୍ତବ୍ଧ ହୋଇଯାଇଥିଲା ଯେଉଁ ସୁଶାନ୍ତଙ୍କ ପାଇଁ ଯେ ଗତକାଲି ଶହୀଦ ହୋଇଥିଲେ ଯଦି କହିବା ପ୍ରଶାସନ ପକ୍ଷରୁ ଯାହା ସୂଚନା ରହିଛି ସକାଳ ଆଉ ଅଳ୍ପ ସମୟ ମଧ୍ୟରେ ଘସିପୁରା ଥାନା ନିକଟରେ ଶହୀଦ ସୁଶାନ୍ତଙ୍କ ପାର୍ଥିବ ଶରୀର ପହଞ୍ଚିବ ପହଞ୍ଚିବା ପରେ ଯେଉଁ ରହିଛି ଆମର ବ୍ରିଜ୍ ଛକ ରହିଛି ବ୍ରିଜ୍ ଛକରୁ ଘର ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଆସିବ ଏବଂ ଘର ପରିବାର ଲୋକଙ୍କ ଦର୍ଶନ ପରେ ତାପରେ ତାଙ୍କର ଶେଷକୃତ୍ୟ କରାଯିବ ଯଦି ଦେଖିବା ଆମେ ବର୍ତ୍ତମାନ ତାଙ୍କ ଘର ପାଖରେ ଅଛୁ ଏଇଠି ହେଉଛି ତାଙ୍କର ସିଧାସଳଖ ଆପଣ ଚିତା ଦେଖିପାରୁଥିବେ ଏଇଟା ହେଉଛି ତାଙ୍କର ଘର ଯେତେବେଳେ କାଲି ଦୁଇଟା ବେଳେ ଆମେ ଯେଉଁ ଖବର ପହଞ୍ଚିଥିଲା ଘରେ ପୁରା ପରିବାର ନୁହେଁ ସମ୍ପୂର୍ଣ୍ଣ ଆନ୍ଦପୁର ପୁରା ସ୍ତବ୍ଧ ହୋଇଥିଲା କେବଳ ପରିବାର ନୁହେଁ ସମ୍ପୂର୍ଣ୍ଣ ଆନ୍ଦପୁର ଆଜି ଝୁରୁଛି ସୁଶାନ୍ତ ଯଦି ଦେଖିବା କାଲି ଯେଉଁ କହୁଥିଲେ ଆମେ ତାଙ୍କର ପଡ଼ୋଶୀ ହେଉ ତାଙ୍କର ସାଙ୍ଗସାଥୀ ହେଉ ସେମାନଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ ସେମାନେ ଯାହା କହୁଥିଲେ ଯେ ସୁଶାନ୍ତ ଗତ 15-20 ଦିନ ପୂର୍ବରୁ ଯାଇଛନ୍ତି ଯାଇକି ଜଏନ୍ କରିଥିଲେ ଏବଂ ଯଦି କହିବା ସେ ସମ୍ପୂର୍ଣ୍ଣ ପୁରା ମେଳାପି ଥିଲେ ଆଉ ଯେକୌଣସି ଗାଁର ଅଞ୍ଚଳରେ ଯେକୌଣସି କାର୍ଯ୍ୟକ୍ରମ ହେଉ ସେ ସବୁଥିରେ ଭାଗ ନେଉଥିଲେ ଏବଂ ସବୁଥିରେ ତାଙ୍କର ସହଯୋଗ ଥିଲା ସେ ସମସ୍ତଙ୍କୁ ନେଇକି ଚଳୁଥିଲେ ଏବଂ ହସ ଖୁସିରେ ପୁରା ସଂସାର ଚାଲିଥିଲା ଯଦି ଦେଖିବା 15-20 ଦିନ ଯାଇଥିଲେ ସେମାନେ ଅପରେସନ୍ ସାରିକି ଫେରିଲା ବେଳେ ମରିଛନ୍ତି ଆଉ ଯଦି ଦେଖିବା ସବୁଠାରୁ ବଡ଼ କଥା ହେଉଛି ଯେଉଁ ଘର ଉପରେ ଗୋଟେ ବଡ଼ ବିପଦ ପଡ଼ିଲା ଭଳି ଲାଗୁ ଯେମିତି କହିବା ପୂର୍ବରୁ 2020 ମସିହାରେ କୋଭିଡ଼୍ରେ ନିଜ ବାପାଙ୍କୁ ହରାଇଥିଲେ ପରବର୍ତ୍ତୀ ସମୟରେ ନିଜର ମଝିଆ ଭାଇ ଏବଂ ବଡ଼ ଭାଇଙ୍କୁ କର୍କଟ ରୋଗ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ ଆଉ ଆମେ ବର୍ତ୍ତମାନ ତାଙ୍କ ପରିବାର ପୁରା ପରିବାର କ'ଣ ସମ୍ପୂର୍ଣ୍ଣ ଆନ୍ଦପୁର ଉପଖଣ୍ଡ ପୁରା ଶୋକାକୁଳ ପରିବେଶରେ ପରିଣତି ଆମ ପାଖରେ ଅଛନ୍ତି ତାଙ୍କର ସମ୍ପର୍କୀୟ ଅଛନ୍ତି ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା କ'ଣ କହିବେ ସୁଶାନ୍ତ ଆପଣଙ୍କର ଯାଇଥିଲେ କେମିତି କ'ଣ ପିଲା ଥିଲେ ଆଉ କେବେ ତାଙ୍କ ସହିତ କଥା ହୋଇଥିଲେ 2 ଦିନ ତଳେ କଥା ହୋଇଥିଲି ସେ କହିଲେ ବାପା ଦେହ ଭଲ ଅଛି ନା ମୁଁ ଶୁଣୁଥିଲେ ଯେ ତାଙ୍କ ଯିଏ ରହିଛନ୍ତି ସୁଶାନ୍ତଙ୍କ ଶ୍ୱଶୁର ରହିଛନ୍ତି ତାଙ୍କ ସହିତ ସେ କଥା ହୋଇଥିଲେ ଶ୍ୱଶୁରଙ୍କର ଦେହ କଥା ନିଜେ ବୁଝିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମା ଅପରେସନ୍ ସାରି କମିଂରୁ ଫେରିଥିଲେ ଯେଉଁ ମାଓବାଦୀଙ୍କ ଯେଉଁ ଗୁଳିରେ ସେ ଶହୀଦ ହୋଇଥିଲେ ଆନ୍ଦପୁର ଓଡ଼ିଶା ମାଟି ପାଇଁ ଦେଶ ମାତୃକାର ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିଲେ ପୁରା ଆପଣ ଚିତ୍ର ଦେଖିପାରୁଥିବେ ସାଙ୍ଗସାଥିଠୁ ଆରମ୍ଭ କରି ସମସ୍ତଙ୍କ ମଧ୍ୟରେ ପୁରା ଶୋକର ଛାଏ ଖେଳିଯାଇଛି ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ଅଞ୍ଚଳ ପୁରା ସ୍ତବ୍ଧ ହୋଇଯାଇଛି ସିଧାସଳଖ ଆମେ ଅଛନ୍ତି ତାଙ୍କର ଆଉ ଜଣେ ସମ୍ପର୍କୀୟ ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ କହିବେ ମୁଁ ଭାଇ ଏଇନା କିଛି କହିବି ମୋ ମନ ଠିକ ନାହିଁ ଯେଉଁ ଥିଲା ଯେଉଁ ସୁଶାନ୍ତଙ୍କ ସହିତ କେବେ କଥା ହୋଇଥିଲେ ମୁଁ ତ 2-3 ମାସ ତଳେ କଥା ହେଇଥିଲି ମୋ ସହିତ ପାଖରେ ଏତେ କଥା ହେଇନି ସେ ବାହାଘରକୁ ଆସିଥିଲା ଦେଖା ହେଇଥିଲା ଆଉ ନାହିଁ ତାପରେ ଯାଇତେ କାଲି 2ଟା ବେଳେ ଆମେ ଖବର ପାଇଲୁ ଏମିତି ତାପରେ ଏଇଠି ଅଛୁ ଆଉ ମିଶନ ସବୁ ନାଇଁ ସାଙ୍ଗ ପିଲାମାନେ ତାର ସବୁ ମିଶାମିଶି ଏସବୁ ଭଲ ସମ୍ପର୍କ ସମସ୍ତଙ୍କ ସହିତ ଘରେ ପରିବାରଙ୍କ ସହିତ ଭଲ ବି ସବୁ ସିଏ ମୋ ଭାଇ ଥିଲା ସାନ ଭାଇ ଥିଲା ସିଏ ମାନେ ଆମର ପରିବାରଟାକୁ ଟୋଟାଲି ଚଳାଉଥିଲା ସିଏ ଗୋଟିଏ ବୋଲି ଆଗରୁ 2 ଜଣ ଆମର ପଳାଇଛନ୍ତି ବର୍ଷେ ଭିତରେ ଇଏ ଜଷ୍ଟ ବାହା ହେଇଛି 2.5 ମାସ ଭଳିଆ ହେବ ଗଲା ପରେ ଆମକୁ ଏତେ ଦୁଃଖ ଲାଗୁଛି ମାନେ ସବୁ କାମରେ ହିଁ ମୁଁ ଆସେ କିନ୍ତୁ ମୋ ଭାଇଟା ଆଜି ଗଲା ମୋତେ ଏତେ ଦୁଃଖ ଲାଗୁଛି କ'ଣ ହେବ ଏ ପରିବାରର ଶୂନ୍ୟ ହୋଇଗଲା ଯାହା କ'ଣ ଶୁଣୁଥିଲେ ଯଦି କହିବା ଗୋଟେ ପ୍ରକାରର ଯେଉଁ ପରିବାର ଏମିତି ବିପଦ ପଡ଼ିଛି ପରିବାର ଗୋଟେ ପୁରୁଷ ଶୂନ୍ୟ ହେଲା ଭଳି ଲାଗୁଛି ଯଦି ପୂର୍ବରୁ ଦେଖିବା 2 ଭାଇ ଏବଂ ବାପା ମରିଯାଇଥିଲେ ଏବେ ପୁଣି ସୁଶାନ୍ତକୁ ପରିବାର ହରାଇଲା ଏଭଳି ଯେଉଁ ଦୁଃଖ ଏମିତି ମହା ବିପଦ ଗୋଟେ ଯଦି ନିଶ୍ଚିତ ଭାବରେ କହିବା ସୁଶାନ୍ତଙ୍କ ପରିବାର ପଡ଼ିଛି ତଥାପି ସେ ଯେଉଁ ଆମ ଦେଶ ମାତୃକାର ପାଇଁ ଯେଉଁ ବଳିଦାନ ଦେଇଛନ୍ତି ଆଜି ମାଓବାଦୀଙ୍କ ଗୁଳିରେ ଶହୀଦ ହୋଇଛନ୍ତି ନିଶ୍ଚିତ ଭାବରେ ଯେଉଁ ଆସିବ ଯେଉଁ ପ୍ରଶାସନ ପକ୍ଷରୁ ଯାହା ରହିଛି ଆମର 7:30ରେ ଘସିପୁରା ଥାନା ନିକଟରେ ପହଞ୍ଚିବ ତାଙ୍କର ପାର୍ଥିବ ଶରୀର ଏବଂ ପରବର୍ତ୍ତୀ ସମୟରେ ସେଠାରୁ ବ୍ରିଜ୍ ଆନ୍ଦପୁର ବ୍ରିଜ୍ ଛକ ଅଣାଯିବ ବ୍ରିଜ୍ ଛକରୁ ତାଙ୍କ ଘର ନିକଟକୁ ତାଙ୍କର ଯେଉଁ ପାର୍ଥିବ ଶରୀର ତାଙ୍କର ଆସିବ ତାଙ୍କର ପରିବାର ଲୋକଙ୍କ ଶେଷ ଦର୍ଶନ ପରେ ପୁଣି ତାଙ୍କର ଯେଉଁ ରହିଛି ବୈତରଣୀ ନଦୀ କୂଳରେ ତାଙ୍କର ଶେଷକୃତ୍ୟ କରାଯିବ ନିବେଦିତା ତେବେ ଘସିପୁରା ଥାନା ପରିସରରୁ ଆମ ପ୍ରତିନିଧି ମାଷ୍ଟର ସୈନ୍ୟ ମ୍ୟାମ୍ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଯେହେତୁ କୁହାଯାଉଛି ଯେ ସମୟ 7:30 ବେଳକୁ ଆସି ସେଠାରେ ସୁଶାନ୍ତଙ୍କ ମରଶରୀର ଆସି ପହଞ୍ଚିବ ମାଷ୍ଟର ସୈନ୍ୟ ଯାହା ସତ୍ୟଜିତ କହୁଥିଲେ ଯେ ସମୟ 7:30ରେ ହିଁ ସୁଶାନ୍ତଙ୍କ ମରଶରୀର ଆସି ପହଞ୍ଚିବ ଘସିପୁରା ଥାନା ସମ୍ମୁଖରେ ବର୍ତ୍ତମାନ ସେଠାକାର ଚିତ୍ର କ'ଣ ଦେଖୁଛନ୍ତି ଆସି କେତେବେଳେ ପହଞ୍ଚିବ ଆମେ ମୋଟାମୋଟି ଭାବେ କହିପାରିବା ନିହାତି ଭାବରେ ଦେଖନ୍ତୁ ନିବେଦିତା ବର୍ତ୍ତମାନ ଆମେ ଘସିପୁରା ଥାନା ହେଉଛି ସମ୍ମୁଖରେ ଅଛୁ ବର୍ତ୍ତମାନ ମଧ୍ୟ ଗୋଟେ ଗାଡ଼ି ହେଉଛି CRPF ଯବାନ ଏବଂ କିଛି CRPF ଯବାନ ଏବଂ
ଆଉ ପୋଲିସ ମିଳିତ ଇଏରେ ଭାବରେ ଯାଇଛନ୍ତି ଗୋଟେ ଗାଡ଼ି ତାଙ୍କୁ ମଧ୍ୟ ହେଉଛି ପାଛଟି ଆଣିବା ପାଇଁ ଯଦି ସେ ପହଞ୍ଚି ବୋଧେ ହୁଏ ସମୟ ଆସିକି ପହଞ୍ଚି ସାରିଛି ଏବଂ ହେଉଛି ଯଦି ହେଉଛି ସେମାନେ ହେଉଛି ସର୍ବଜନୀନ କରୁନାହାନ୍ତି ବା ହେଉଛି ଓପନ୍ କରୁନାହାନ୍ତି ହେଉଛି କେଉଁଠି ପହଞ୍ଚିଲାଣି କ'ଣ କଲାଣି ତଥାପି ହେଉଛି ଆମେ ତାଙ୍କ ଯେଉଁ ସେମାନେ ଯାହା ଇଏ ସ୍ଥିତିରୁ ଜଣାପଡ଼ୁଛି ସେ ଗାଡ଼ି ମଧ୍ୟ ବାହାରିକି ଗଲାଣି ଯେଉଁଠିକି ପାଖରୁ ତାଙ୍କୁ ହେଉଛି କଡ଼ନ କରିକି ଆଣିବ ଏବଂ ତାଙ୍କ ଇଏ ହେଉଛି ଯେହେତୁ ତାଙ୍କ 8ଟା ବେଳେ ଯେହେତୁ ହେଉଛି ଆନ୍ଦପୁର ତାଙ୍କ ବାସଭବନରେ ସମୟ ଅଛି 8ଟା ବେଳେ ହେଉଛି ଏବଂ ସେଠି ହେଉଛି ପୁରା ଶୋକାକୁଳ ପରିସ୍ଥିତି ମଧ୍ୟ ଉପୁଜିଛି ଏବଂ ସେଠି ହେଉଛି ତାଙ୍କର ହେଉଛି ଶହୀଦ ଯବାନଙ୍କର ହେଉଛି ମରଶରୀର ପହଞ୍ଚିବ 8ଟା ବେଳେ ସମୟ ରଖାଯାଇଛି ଯେହେତୁ ବର୍ତ୍ତମାନ ସମୟ ଆସିକି ନିକଟ ହେଲାଣି ଏଣୁ ବର୍ତ୍ତମାନ ସେ ଘସିପୁରା ଥାନା ଯାହା ପ୍ରଥମେ ଘସିପୁରା ଥାନା ହୋଇକି ସେ ତାଙ୍କ ହେଉଛି ଆନ୍ଦପୁର ବାସଭବନକୁ ଯିବେ ଏବଂ ଯେଉଁଠାରେ ତାଙ୍କୁ ହେଉଛି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇ ପୁଣି ତାଙ୍କୁ ହେଉଛି ସେଇଠି ତାଙ୍କ ପାଖରେ ଯେଉଁ ହେଉଛି ମୈତ୍ରୀ ନଦୀ କୂଳରେ ଯେଉଁ ହେଉଛି ଅଛି ଶ୍ମଶାନ ଅଛି ସେଇଠି ତାଙ୍କୁ ହେଉଛି ଇଏ ଦିଆହେବ ହେଉଛି ତାଙ୍କ ଇଏକୁ ଶେଷକୃତ୍ୟ ହେଉଛି ସମ୍ପନ୍ନ କରାଯିବ ତେବେ ବର୍ତ୍ତମାନ ସମୟ ବାକି ରହିଲା ଏଇ ହେଉଛି ପ୍ରଥମେ ଆସିକି ସେ ଘସିପୁରା ଥାନା ଯେଉଁଟା ଆମର ଦେଖନ୍ତୁ ବର୍ତ୍ତମାନ ମୁଁ ଦେଖେଇବି ଯେଉଁ ଜାଗା ଏଇ ଯେଉଁ ଘସିପୁରା ଥାନାରେ ଆସିକି ହେଉଛି ସେ ପ୍ରଥମେ ପହଞ୍ଚିକି ଏପଟେ ହେଉଛି ବେଶୀ ସମୟ ରହିବାର ନାହିଁ ଏବଂ ଏଠୁ ସିଧାସଳଖ ସେ ହେଉଛି ଯିବେ ହେଉଛି ଯେଉଁ ତାଙ୍କ ବାସଭବନକୁ ଯିବେ କେଉଁ ଜାଗାରେ ମଧ୍ୟ ତାଙ୍କର ସୋରା ଯଦିଓ ସେ କୌଣସି ରୁଟ୍ ମଧ୍ୟ କାହାକୁ ସେ ଜଣା ହେଇନଥିଲା ତାହାକୁ ସେ ହେଉଛି ଗୋପନ ରଖାଯାଇଛି ଏବଂ କେଉଁ ଜାଗାରେ ମଧ୍ୟ ତାଙ୍କର ସନ୍ଧ୍ୟାଜଳର କୌଣସି ବ୍ୟବସ୍ଥା ମଧ୍ୟ ରଖାହେଇନି ସିଧା ତାଙ୍କ ସିଧା ବାସଭବନକୁ ଆସିବେ କେବଳ ଏଇ ଘସିପୁରା ଥାନା ହେଇକି ସେ ଯିବାର ହେଉଛି ଯୋଜନା ଅଛି ଏବଂ ଏଠି ପହଞ୍ଚିକି ସେଥିପାଇଁ ଯେଉଁଥିପାଇଁ କି ଘସିପୁରା ଥାନାରୁ ହେଉଛି ପୋଲିସ ସହିତ ଆଉ ଯବାନ ମଧ୍ୟ ହେଉଛି ଯାଇକି ହେଉଛି କିଛି CRP ଯବାନ ମଧ୍ୟ ଯାଇକି ତାଙ୍କୁ ରାସ୍ତା କଡ଼କୁ ଯାଇଛନ୍ତି ଏବଂ ସେଠୁ ତାଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରୁଛନ୍ତି।